ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସାନଘାଗରା ବୁଲିବାକୁ ଆସିଛୁ। ଏଇ ସାନଘାଗରା ବହୁତ ସାରା ଓଡ଼ିଆ ମୁଭି ସୁଟିଂ ହେଇଛି। ତୋ ପାଇଁ ମୁଁ ସରୋଜନମ, ଚକାଚକା ଭଉଁରୀ, ରୋମିଓ ଦ ଲଭର ବୟ, ନାରୀ ପିନ୍ଧିବ ରକ୍ତ ସିନ୍ଦୁର, ସହରୀ ବାଘ, ଏଭଳିଆ ବହୁତ ସାରା ଫିଲ୍ମ ସୁଟିଂ ହେଇଛି। ସେଇ ଫିଲ୍ମର ଏକ୍ଜାକ୍ଟ ଭିଡ଼ିଓ କ୍ଲିପ୍ ଦେଖିବା ସହିତ ସେଇ ସୁଟିଂ ଲୋକେସନ୍ ବି ମୁଁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ସାନଘାଗରାରେ ବୋଟିଂ କରିବାର ସୁବିଧା ବି ଅଛି। ଏଇ ଏଇ ମଝିରେ ଗୋଟେ କେତେ ସୁନ୍ଦର ମହାଦେବଙ୍କ ମୂର୍ତ୍ତି ଅଛି। ଆଉ ତୋ ପାଇଁ ମୁଁ ସଜନ ମୋର ଗୋଟେ ଗୀତଟା ଏଇଠି ସୁଟିଂ ହେଇଥିଲା। ତୋ ପାଇଁ ମୁଁ ସଜନ ଫିଲ୍ମର ଗୋଟେ ସିନ୍ ଏ ଜାଗାରେ ସୁଟିଂ ହେଇଥିଲା। ସେ ଭିଲିଆନ୍ଟା ଯେତେବେଳେ ଅଛି ତାକୁ ଫଲୋ କରୁଥିବ, ଏଇ ଶାଳ ଗଛ ମୂଳେ ଲୁଚିକି ରହିକି ଦେଖୁଥିବେ, ତାର ସେମାନେ ନାଚି ନାଚି ଆସିବେ ଏଇ ଏଇ ରାସ୍ତା ଦେଖିକି। ଏ ସାନଘାଗର ପାର୍କ ପାଖରେ ଗୋଟେ ବଡ଼ ଡାଇନୋସର ମୂର୍ତ୍ତି ଅଛି। ଏଇ ପାଖରେ ବହୁତ ଲୋକ ଆସିକି ଫଟୋ ଉଠାନ୍ତି। ଏଇଟା ହେଉଛି ସାନଘାଗରର ପାର୍କ। ଆମ ପାର୍କ ବୁଲିବା ପାଇଁ ଆମ ପାଖରେ ଏତେ ସମୟ ନାହିଁ, ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଜାଗାରେ ତୋ ପାଇଁ ମୁଁ ସହଜନମ ଫିଲ୍ମର ଗୋଟେ ଗୀତଟା ଏ ଜାଗାରେ ସୁଟିଂ ହେଇଥିଲା, ଅରିନ୍ଦମ ଜିନାଙ୍କର। ଏଇଟା ହେଉଛି ସାନଘାଗର ୱାଟରଫଲ୍ର ସେଇ ଉପରେ ଥିବା ଝରଣାଟା। ଏ ଝରଣାଟା ହିଁ ସେପଟେ ଯାଇକି ସାନଘାଗରା ୱାଟରଫଲ୍ରେ ପରିଣତ ହୋଇଛି। ତ ଏଇ ପାଖରେ ଚକାଚକା ଭୁଅଁରୀ ଫିଲ୍ମର ଗୋଟେ ସୁନ୍ଦର ଗୀତ ସୁଟିଂ ହେଇଥିଲା। ସିଦ୍ଧାନ୍ତ ବଞ୍ଚିତର ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। ଏଇପଟୁ ଦେଖି ଦୀପକ ଦୀପକ ଯେମିତି ନାଚୁଛି ସେମିତି ସିଦ୍ଧାନ୍ତ ମହାପାତ୍ର ନାଚ ନାଚି ଆସୁଥିବ। ଆଉ ଅଞ୍ଚତିଙ୍କର ଏଇଠି ଗୋଟେ ସିନ୍ ସୁଟିଂ ହେଇଥିଲା। ଦୀପକ ଆଉଥରେ ନାଚ, ମୁଁ ସୁଟିଂ କରୁଛି। ହଁ, ଆମ ସିଦ୍ଧାନ୍ତ ହିରୋ ରେଡ଼ି ହେଇଯାଇଛନ୍ତି। ଆସ ଆସ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ। କମାଲ ନାଚୁ ଯଦି ଦୀପକ ତୁମେ ମଜା ଆୟା। ଏଇଟା ହେଉଛି ସାନଘାଗରା ୱାଟରଫଲ୍ର ଠିକ୍ ଉପରେ ଜାଗା। ଏଇ ଉପରେ ହିଁ ସେଇ ଚକାଚକା ଭଉଁରୀ ଫିଲ୍ମର ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ ସେ କେତେଟା ସୁଟିଂ ହେଇଥିଲା। ହାଇ ହ୍ୟାଲୋ, ଆମେ ବର୍ତ୍ତମାନ ପହଞ୍ଚୁଛୁ ଆମର ସାନଘାଗରାର ୱାଟରଫଲ୍, ଯେଉଁଠିକି ଆମର ତୋ ପାଇଁ ନେବି ସହଜନମର ଫିଲ୍ମ ସୁଟିଂ ହେଇଥିଲା। ଯେଉଁଠି ଆମର ତୋ ପାଇଁ ନେବି ମୁଁ ଶହେ ଜନ ଏଇ ଗୀତର ସୁଟିଂ ଆମେ ଆପଣଙ୍କୁ ଦେଖିବୁ। କଣ୍ଟିନ୍ୟୁ ଆମ ସହିତ ରୁହନ୍ତୁ, ଆସନ୍ତୁ। ରୋମିଓ ଦ ଲଭର ବୟ ଫିଲ୍ମର ଗୋଟେ ଗୀତ ବି ଏ ଜାଗାରେ ସୁଟିଂ ହେଇଥିଲା। ନାରୀ ବି ପିନ୍ଧିବା ରକ୍ତ ସିନ୍ଦୁର ଫିଲ୍ମର ଗୋଟେ ସିନ୍ ଏଇଠି ସୁଟିଂ ହେଇଥିଲା। ଏଇଠିକୁ ବୋଟିଂ କରିବାକୁ ଆସିଥିବ ରଚନା ବାନାର୍ଜୀ ହରପୁର ନାୟକ, ଏଇଠୁ ରଚନା ବାନାର୍ଜୀକୁ ପାଣି ଭିତରକୁ ଠେଲି ଦେଇଥିବେ। କି ସୁନ୍ଦର ହେଇଛି ଦେଖ, କି ସୁନ୍ଦର ଝରଣାଟା, କି ଦାରୁଣ ଝରଣାଟା ରେ। ଏଇ ମାଉଣ୍ଟା ତୋର একটা ଫଟୋ তুলবো। হ্যাঁ তুলো, ছবি তুলো। এই লোকেশন এর সাথে তোর অনেক ফটো তুলবো। ওকে ওকে। এই সানগাগার পাখরে গুটে ঘাটি রাস্তা আছে। এই ঘাটির নাম হচ্ছে জুড়িয়া ঘাটি। এই ঘাটিরে তপাই নেম সহজন আমার ফিল্মের গুটে গীত বি জায়গা শুটিং হইছিল। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାର ବହୁତ ବହୁତ ଧନ୍ୟବାଦ। ଏ ଭିଡ଼ିଓରେ ଭଲ ଲାଗିଲା ଯଦି ମୋର ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ। ଆଉ ଭିଡ଼ିଓ ସବୁ ଭଲ ଲାଗିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବାଏ।